ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରି ଦେଇଥିଲି। ଯେହେତୁ ଆଜି ଗୁରୁବାର, ସାଇବାବାଙ୍କ ପୂଜା ଆଉ ସାଇବାବାଙ୍କର ବ୍ରତ ହିଁ ମୁଁ ଆରମ୍ଭ କରିଛି। ଏଇଟା ମୋର ଦ୍ୱିତୀୟ ପାଳି। ତ ସକାଳରେ ପୂଜା ତ ବାବାଙ୍କର ହୁଏ, 5ଟା ବେଳେ ଆଳତି ତାଙ୍କର ଷ୍ଟାର୍ଟ ହୁଏ। କାକଟ ଆଳତି କୁହାଯାଏ ବାବାଙ୍କର। ସେ ଫାଷ୍ଟ ଆଳତିକୁ କାକଟ ଆଳତି କୁହାଯାଏ ଆଉ 5ଟା ବେଳେ ହିଁ ପୂଜା ହେଇଥାଏ। ତ ମୁଁ ସେଥିପାଇଁ ସକାଳୁ, ମାନେ ରାତି 3ଟାରୁ ଉଠିକି ସବୁ କାମ, ମାନେ ଘର ପୋଛାପୋଛି ସବୁ ସଫାସଫି କରିକି ଗାଧେଇ ପାଧେଇ ଆସି ବାବାଙ୍କର ପୂଜା ଆରମ୍ଭ କରିଥିଲି। ପ୍ରଥମେ ବାବାଙ୍କୁ ମୁଁ ସ୍ନାନ କରିଥିଲି। ତାପରେ ତାଙ୍କୁ କପଡ଼ା ପିନ୍ଧେଇ, ଯେମିତି ପୂଜା କରାଯାଏ ସେମିତି କପଡ଼ା ପିନ୍ଧେଇ, ବାବାଙ୍କୁ ଚନ୍ଦନ ଆଉ ସବୁ ମାନେ ଭୋଗରାଗ, ଦୀପ ସବୁ ଦେଇକି ପୂଜା କରିଥିଲି। ଆଳତି କରିଦେଇଥିଲି ବାବାଙ୍କର। ତାପରେ ଆଳତି କରି ବାବାଙ୍କର ପୂଜା ସାରିକି ବି ଠାକୁର ପୂଜା ସାରିଦେଲି। ଆପଣଙ୍କୁ ଭିଡ଼ିଓ ବି ପଠେଇଛି, ଆପଣଙ୍କୁ ଏଇ ଭିଡ଼ିଓରେ ବି ଦେଖିପାରୁଥିବେ। ତାପରେ ପୂଜା ସାରିଦେଲି। ମୋ ପାଖରେ ଯାହା ବି ଫଳମୂଳ ଯାହା ବି ଥିଲା, ତାକୁ ଭୋଗ ଲଗେଇଦେଲି, ବାବାଙ୍କର ଆଳତି କରିଦେଲି। ତ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବି, ଆପଣମାନଙ୍କ ପାଖରେ ଯାହା ବି ପୂଜା ପାଇଁକା ଯାହା ବି ଥାଉ, ମାନେ ପ୍ରସାଦ ଯାହା ବି ଥାଉ, ସେମିତି ବାବା କହିନାହାନ୍ତି ଯେ ମୋତେ ଏଇଟା ଦରକାର, ସେଇଟା ଦରକାର। ତ ବାବାଙ୍କୁ କିଛି ନହେଲେ ମିଶ୍ରି ଦେଇପାରିବେ। ଯାହା ବି ମାନେ ଦରକାର, ଆପଣଙ୍କ ପାଖରେ ଥିବ ଆଭେଲେବୁଲ୍, ସେ ଆପଣ ପୂଜା କରିବେ। ତ ସକାଳ ପୂଜା ସରିଯାଇଥିଲା। ତାପରେ ଆପଣମାନଙ୍କୁ ଗୋଟେ କଥା କହିବି, ବାବାଙ୍କର ଥରୁଟିଏ ସାଇବାବାଙ୍କୁ ପୂଜା କରନ୍ତୁ, ଦେଖିବେ ଆପଣ ସମସ୍ତ ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ମୁଁ ନିଜେ ମାନେ ଫିଲିଂ, ମୋ ମୋ ଅନୁଭବରୁ ମୁଁ ନିଜେ କହୁଛି, ବାବା ମୋ ଡାକ ଶୁଣିଛନ୍ତି। ମୁଁ ଯେତେବେଳେ ବି ଡାକିଛି, ବାବା ଶୁଣିଛନ୍ତି। ତ ବିଶ୍ୱାସ ସହିତ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ମା ମାନଙ୍କର ସମସ୍ତଙ୍କର ମନସ୍କାମନା, ସମସ୍ତଙ୍କର ସବୁ ଦୁଃଖ ଦୂର ହେବ ଆଉ ବହୁତ ଭଲ ଲାଗେ। ଏମିତି ବି ଗୁରୁବାର ପୂଜା, ଆପଣମାନେ ତ ଏମିତି ବି ଗୁରୁବାରରେ ବି ଜଲ୍ଦି ପୂଜା ସକାଳୁ ଉଠି କରୁଥିବେ। ତ ବାବାଙ୍କର ବି ପୂଜା କରନ୍ତୁ ଥରେ। ତାଙ୍କର ତ ଚାରି ଧୂପ ହୁଏ, ମାନେ ସକାଳେ ଆଉ ଦ୍ୱିପହରେ, ତାପରେ ସନ୍ଧ୍ୟା ବେଳକୁ, ତାପରେ ସେଜ ଆଳତି, ଚାରି ଧୂପ ହୁଏ। ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ। ଆପଣମାନେ ଥରେ କରନ୍ତୁ ଏଇ ପୂଜା। ଯେଉଁମାନଙ୍କୁ ଏଇ ପୂଜା ବିଷୟରେ କିଛି ଜାଣିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ କମେଣ୍ଟର ଆନ୍ସର୍ ଦେଇଦେବି। ତାପରେ ସକାଳ ପୂଜା ସରିଗଲା। ଚାଲନ୍ତୁ ଯିବା ଏବେ ମନ୍ଦିର ଦର୍ଶନ କରିବା ପାଇଁ। ତ ସକାଳ ପୂଜା ତ ସରିଗଲା ମୋର। ତ ଏବେ ଜୋରେ ବର୍ଷା ବି ହେଉଛି, ମୁଁ ଦେଖୁଛି ଟାଇମ୍ ବି ନାହିଁ ଆଉ, କାହିଁକିନା ଝିଅ ଯେହେତୁ ମୋର ସ୍କୁଲ ଯିବ। ଏଠି ତ 11:30ରେ ତାଙ୍କ ସ୍କୁଲ ଷ୍ଟାର୍ଟ। ତ ମୋତେ ସେଇ ଅନୁସାରେ ପ୍ରିପାରେସନ୍ କରିବାକୁ ପଡ଼ିବ ଆଉ ଦର୍ଶନ ଯାଇକି ମନ୍ଦିର ଦର୍ଶନ କରିବାକୁ ଯିବାକୁ ପଡ଼ିବ ମୋତେ। ତ ଏଠି ବହୁତ ଜୋରେ ବର୍ଷା ହେଉଛି, ଦେଖିକି ମୋତେ କରିବାକୁ ପଡ଼ିବ। ସିଆଡ଼ୁ ଆସିଲେ ବି ମୋତେ ଦ୍ୱିପହର ପାଇଁକା ପ୍ରିପାରେସନ୍ କରିବା। ଚାଲନ୍ତୁ ମନ୍ଦିରକୁ। ତ ମନ୍ଦିର ଆମେ ବାହାରି ଗଲୁ ଏଠି। ତ ମନ୍ଦିର ଦର୍ଶନ କରିକି ଆସିଗଲୁ। ମୁଁ ଏଠି ଭିଡ଼ିଓ ବନେଇ ପାରିନି, ସରି, କାହିଁକିନା ମନ୍ଦିରରେ ଏଠି ଭିଡ଼ିଓ ବନେଇବାର ଆଲାଉଡ଼ ନାହିଁ। ବାବାଙ୍କର 12ଟା ତ ବେଳେ ପୂଜା ହୁଏ, ମାନେ ବାବାଙ୍କର ବର୍ଷା ବି ଚାରି ଯେହେତୁ ପୂଜା ହେଉଥିଲା, ମୁଁ ହୁଏ। ଫୋନ୍ଟା ବି ନେଇନଥିଲି। ତ ଦେଖନ୍ତୁ, ବର୍ଷା ହେଉଥିଲା, ମାନେ ଦ୍ୱିପହର ଜଷ୍ଟ ପୂଜା ଏବେ ଛାଡ଼ିଛି, ତ ମୁଁ ସାରିଦେଲି। ଫୋନ୍ଟା ଥୋଇ ଦେଇକି ପଳେଇଥିଲି। ଭିଡ଼ିଓ କରିପାରିଲିନି, ତାପରେ ମୁଁ ଟିକେ ପ୍ରୋବ୍ଲେମ୍ ଥିଲା। ଦର୍ଶନ କରିକି ତ ଆସିକି ଫୋନ୍ଟା ଧରିକି ଦ୍ୱିପହର ତ ସୁଦ୍ଧା ଆମେ ପୂଜା କରିପାରିବନି ନା, ଦ୍ୱିପହରର ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ପାଇଁକା ପ୍ରିପାରେସନ୍ ତ କରିଥିଲି ନେକ୍ସଟ ତାଙ୍କର ଭିଡ଼ିଓ ଭୋଗ ମୁଁ ଆଉ କେବେ ଲାଗିବା ପାଇଁ, ଆଣିବି। କାହିଁକିନା ଆଉ ଝିଅ ବି ଥରେ ମୋର ପୂଜା ସ୍କୁଲ କଲା ଯିବାର ବେଳକୁ ଥିଲା 11:30 ଦେଖନ୍ତୁ, ବେଳେ। ତାକୁ ଏମିତି ପୂଜା ପ୍ରିପାରେସନ୍ ହବ କରି ସବୁ ଦ୍ୱିପହର ପୂଜା। ପଠେଇଲେ, ଛୁଆ ଆଉ ଯଦି ପୂଜା ଏକାବେଳେ ସବୁ ଏଇ ମାନେ ଦ୍ୱିପହର 12ଟାରେ ହିଁ ପୂଜାରେ ମୋତେ କିଛି ସବୁ ବି ଜାଣିବାକୁ ଡିସ୍ ଚାହୁଁଛନ୍ତି, ବନେଇବାର ଅଛି, ବନେଇକି ତାହେଲେ ପୂଜା କରିବାର ଅଛି। ଠିକ୍ 12ଟାରେ ହିଁ ମୋତେ ବାବାଙ୍କର ଆରତି କରିବାର ହିଁ ଅଛି କମେଣ୍ଟରେ ମୋତେ। କୁହନ୍ତୁ, ତ ମୁଁ ସେଇ କହିଦେବି। ହିସାବରେ ମୋତେ ସବୁ କାମ ସରିବାର ଥିଲା। ତ ଫଟାଫଟ ଝିଅକୁ ସ୍କୁଲ ଛାଡ଼ିକି ଆସିକି ମୁଁ ସବୁ ଏସବୁ ଖାଇବା ବନେଇବାରେ ଲାଗି ପଡ଼ିଥିଲି। ବାବାଙ୍କର ତ ଜାଣିଥିବେ ପ୍ରିୟ ଭୋଗ ଏସବୁ ହୁଏ। ତ ପୂଜା ମୁଁ ଦ୍ୱିପହର ପୂଜା ସାରି ଦେଇଥିଲି। ତାପରେ ସନ୍ଧ୍ୟା ଆଳତି ହେଇଥିଲା। ସନ୍ଧ୍ୟା ପୂଜାରେ ମୁଁ ସିଝା ଚଣା ଭୋଗ ଲଗାଇଥିଲି ଆଉ ବାବାଙ୍କର ଆରତି ହିଁ କରିଥିଲି। ତାପରେ ରାତିରେ ମୋ ଝିଅ ଡିମାଣ୍ଡ କଲା, "ମମି, ଆଜି ମୋତେ ପୁରୀ ଖାଇବାର ଅଛି।" ତ ଆପଣମାନେ ଜାଣିଥିବେ, ବାବାଙ୍କ ପୂଜାରେ ଯାହା ବି ପୂଜା କରନ୍ତି, ତାହେଲେ ବାବାଙ୍କୁ କିଛି ନା କିଛି ଭୋଗ ଲାଗିବ। ତାହେଲେ ମୁଁ ରାତି ସେଜ ଆଳତିରେ ବାବାଙ୍କର ପୁରୀ ଆଉ ତରକାରୀ, ଆଳୁ କଷା ହିଁ ବନେଇଥିଲି। ବନେଇକି ବାବାଙ୍କର ଭୋଗ ଲଗାଇଥିଲି ଆଉ ପୂଜା ବି ସାରି ଦେଇଥିଲି। ତାପରେ ବାବାଙ୍କର ସେଜ ଆଳତି କରିଥିଲି। ତାପରେ ବାବାଙ୍କୁ ସବୁ ସଫାସଫି କରି ଶୁଲାଇ ଦେଇଥିଲି।